ମଣିଷର ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ପାଞ୍ଚ ଗୋଟି ସଙ୍କେତ। ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା ଏହି ପ୍ରକୃତିରେ ବହୁତ କିଛି ସମୟ ଯୋଡ଼ି ହୋଇ ରହିଛି, ଆଉ ଏହା ଭିତରେ ରହିଛି ଆମର ଭଲ ଓ ଖରାପ ସମୟ। ଯେବେ ବି ମଣିଷର ଭଲ ସମୟ ଆରମ୍ଭ ହୋଇଥାଏ ତ ଭଗବାନ ଆମକୁ ଏହିଭଳି କେତୋଟି ସଙ୍କେତ ପ୍ରଦାନ କରିଥାନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ ଏମିତି ପାଞ୍ଚ ଗୋଟି ସଙ୍କେତ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣମାନଙ୍କର ଭଲ ସମୟ ଆସିବାର ପୂର୍ବ ସୂଚନା ଦେଇଥାଏ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ସଙ୍କେତ କ'ଣ। ନମ୍ବର ୱାନ୍, ଯେବେ ବି ଆପଣ ସକାଳୁ ଉଠିକରି ଆଇନା ଆଗରେ ନିଜକୁ ଦେଖୁଛନ୍ତି ତ ଯଦି ଆପଣଙ୍କୁ ଆପଣଙ୍କ ଚେହେରାରେ କିଛି ପରିବର୍ତ୍ତନ ଓ ଚମକ ନଜର ଆସିବ ତ ବୁଝିଯାଆନ୍ତୁ ଯେ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ନମ୍ବର ଟୁ, ପଶୁପକ୍ଷୀଙ୍କ ଦ୍ୱାରା ବି ଆମକୁ ଶୁଭ ସଙ୍କେତ ପ୍ରାପ୍ତି ହୋଇଥାଏ। ଯେମିତିକି ମାଙ୍କଡ଼ ଯଦି ଆମ୍ବର ଟାକୁଆ ଆପଣଙ୍କ ଘର ପାଖରେ ପକାଇଦିଏ, ବିଲେଇ ଘର ଉପରେ ଛୁଆ ଜନ୍ମ କରିବା, ଅଥବା କେଉଁ ଚଢ଼େଇ ଆପଣଙ୍କ ଘର ପାଖରେ କିଛି ଜିନିଷ ପକାଇଦେବା, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଓ ଧନର ବୃଦ୍ଧି ହୋଇଥାଏ। ନମ୍ବର ଥ୍ରୀ, ଯଦି ଅଚାନକ ଅନାବଶ୍ୟକ ରୂପରେ ଖର୍ଚ୍ଚ ହେଉଥିବା ଟଙ୍କା ପଇସା ଖର୍ଚ୍ଚ ହେବା ବନ୍ଦ ହୋଇଯାଏ, ଆପଣଙ୍କ ପାଖରେ ପଇସା ବଞ୍ଚିବା ଆରମ୍ଭ ହୋଇଯାଏ ଏବଂ ଆପଣ ବ୍ୟାଙ୍କ ବାଲାନ୍ସ ସଞ୍ଚୟ କରିବାରେ ସଫଳ ହୋଇଯାଆନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଭଲ ସମୟ ଆରମ୍ଭ ହୋଇଗଲାଣି। ନମ୍ବର ଫୋର୍, ଶରୀରର ଡାହାଣ ଅଙ୍ଗରେ କିଛି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ହୋଇଥାଏ। ଡାହାଣ ଗାଲ, ହାତ, କାନ୍ଧ ଆଦିରେ ପରିବର୍ତ୍ତନ ବ୍ୟକ୍ତିର ସୁଖ ସମୃଦ୍ଧି ଆଡ଼କୁ ଇସାରା କରିଥାଏ, ଯାହାକି ତାକୁ ଆସୁଥିବା ସମୟରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରାଇଥାଏ। ନମ୍ବର ଫାଇଭ୍, ଯେବେ ବି ଆପଣ ପ୍ରାତଃକାଳରେ ଘରୁ ବାହାରୁଛନ୍ତି ତେବେ ସେହି ସମୟରେ ଯଦି କେହି ଆପଣଙ୍କ ସାମ୍ନାରେ ପାଣି ବା କ୍ଷୀର ଭରା ପାତ୍ର ଧରିକି ପଳାଇ ଆସେ, ତେବେ ବୁଝିବେ ଯେ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ବିତିବ ଏବଂ ପ୍ରାତଃକାଳରେ ଯାଉଥିବା ବେଳେ କୌଣସି ବାଳକ କିମ୍ବା କନ୍ୟା ହସୁଥିବାର ଦେଖନ୍ତି ତ ସେହିଦିନ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବନ୍ଧୁଗଣ, ଭଗବାନ ଶୁଭ ସମୟ ଆସିବା ପୂର୍ବରୁ ଏହି ପାଞ୍ଚ ଗୋଟି ସଙ୍କେତ ଦେଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।